ଆଜି ସଂସଦ ପରିସରରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ମଧ୍ୟରେ ମୁହାଁମୁହିଁ ହେବାର ଦେଖାଯାଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳର ସାଂସଦମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ସେହି ବାଟ ଦେଇ ବିଜେପି ସାଂସଦ ନବଜିତ ସିଂ ବିଟ୍ଟୁ ସଂସଦ ଭବନକୁ ଯାଉଥିଲେ। ଠିକ୍ ସେତିକିବେଳେ ରାହୁଲ ଗାନ୍ଧୀ ବିଟ୍ଟୁଙ୍କୁ ଆକ୍ଷେପ କରି ଦେଖ ଗଦ୍ଦାର ବା ବିଶ୍ୱାସଘାତକ ଆସୁଛନ୍ତି ବୋଲି କହିଥିଲେ, ଯାହାରି ଫଳରେ ତାଙ୍କ ଦୁଇଜଣଙ୍କ ମଧ୍ୟରୁ କଥା କଟାକଟି ହୋଇଥିବାର ଦେଖିବାକୁ ମିଳିଛି। ପାଲଟା ଜବାବରେ ଶ୍ରୀ ବିଟ୍ଟୁ ମଧ୍ୟ ବିରୋଧୀ ଦଳର ନେତା ଶ୍ରୀ ଗାନ୍ଧୀଙ୍କୁ ଦେଶର ଶତ୍ରୁ ବୋଲି କହିଥିଲେ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏହିଭଳି ଅଶାଳୀନ ଭାଷା ପ୍ରୟୋଗ କରିବା ପଛରେ କିଛି ଉଦ୍ଦେଶ୍ୟ ଥିବା ଭଳି ମନେ ହେଉଛି। ପୂର୍ବରୁ ଶ୍ରୀ ବିଟ୍ଟୁ କଂଗ୍ରେସରେ ଥିବାବେଳେ ଗାନ୍ଧୀଙ୍କ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ଥିଲା, ଯାହାକି 2024ରେ ଶ୍ରୀ ନବଜିତ ସିଂ ବିଟ୍ଟୁ ବିଜେପିରେ ମିଶ୍ରଣ ପରେ ସମ୍ପର୍କରେ ଭଟ୍ଟା ପଡ଼ିଯାଇଥିଲା। ବିଶ୍ୱାସଘାତକ କହି ରାହୁଲ ସମସ୍ତ ଶିଖ ସମ୍ପ୍ରଦାୟକୁ ଅପମାନିତ ମଧ୍ୟ କରିଛନ୍ତି।